ସକାଳୁ ସକାଳୁ ପାଗରେ ମୁଁ ଯାଇଥିଲି ଆମ ବାଡ଼ିକି। କାହିଁ କହିଲେ ଆଜି ମୁଁ ଚୋର ପୁଲିସ ଖେଳିବି। ଆପଣମାନେ ଭାବୁଛନ୍ତି ନା କାହା ସହିତ ଖେଳିବି? ଏଇ ଫୁଲମାନଙ୍କ ସହିତ। ଫାଷ୍ଟ ଫୁଲଟି ତ ମୁଁ ଧରିଦେଲି, ତାପରେ ଦେଖିବା ଆଉ ସବୁ କୋଉଠି ଲୁଚିକି ଅଛନ୍ତି। ଗୋଟି ଗୋଟି କରି ଧରିକି ତାକୁ ଆଜି ଖୋଜି ଖୋଜି ବାହାର କରିବି। ମୁଁ ହେବି ପୋଲିସ ଆଉ ଫୁଲମାନେ ହେବେ ସବୁ ଚୋର। ଦେଖିବା କୋଉଠି ସବୁ ଲୁଚିଛନ୍ତି। କୁଆଡ଼େ ଗଲ କୁଆଡ଼େ ଗଲ କୁଆଡ଼େ ଗଲ? ଜଲ୍ଦି ଜଲ୍ଦି ବାହାରକୁ ଆସ। ହେଇ ଏଇଠି ଗୋଟେ ଲୁଚିଛି। ଏଇ ତ ଗୋଟେ ପାଇଗଲି। ଜଲ୍ଦି ଜଲ୍ଦି ବାହାରକୁ ଆସ। ତାକୁ ତୋଳି ସାରିଲା ପରେ ଦି ଜଣକୁ ମିଶିକି ଧରିଦେଲି। ମୁଁ କହିଲି ଦେଖିଲ ତମମାନେ ଯେତେ ଚାଲାକ ହୁଅ ନା କାହିଁକି ମୋ ଆଖି ଆଗରୁ ବଞ୍ଚିକି ଯାଇପାରିବନି। ତମକୁ ଧରିଦେଲି କି ନାହିଁ? ଏମିତି ତମର ସବୁ ସାଥୀମାନଙ୍କୁ ଖୋଜିକି ଆଜି ବାହାର କରିବି। ଯିବ କୁଆଡ଼େ? ମୁଁ ପୋଲିସ, ତମମାନେ ଚୋର। ତମକୁ ତ ଖୋଜି ଖୋଜି ମୁଁ ବାହାର କରିବି ଆଉ। ଦେଖ କେତେ ସାରା ଚୋରଙ୍କୁ ମୁଁ ଏଠି ଧରି ସାରିଲିଣି। ଏଇଠି ଏଇ ଦିଟା ଚୋର ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ଲୁଚିଛନ୍ତି ଆଉ। ମୁଁ ମୋର ଖୋଜି ଖୋଜି ତ ହେଇ ସାରିଲିଣି ଏ ଝାଳ ନାଳରେ। ଚାଲ ଚାଲ ଆଉ ହଇରାଣ ନ କରିକି ବାହାରକୁ ଆସ। ଆଉ ସବୁ କୁଆଡ଼େ ଯାଇଛନ୍ତି ତାଙ୍କୁ ବି ସବୁ ଖୋଜି ଖୋଜି ବାହାର କରିବାକୁ ପଡ଼ିବ। ଦେଖ କେତେ ଚୋରଙ୍କୁ ମୁଁ ଆଜି ଧରିଛି। ଏ ଚୋରଙ୍କୁ ସବୁ ନେଇକି ଆଜି ତାଙ୍କୁ ବରା ଛାଣିକି ଖାଇବି। ଏଇଠି ଦିଟା ଚୋର ଫେର ଲୁଚିଥିଲେ, ତାଙ୍କୁ ତ ମୁଁ ଧରି